ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଟପିକ୍ ନେଇ ଆସିଛି ବାସ୍ତୁ ବିଷୟରେ। ଘରେ ଯଦି କଳି ଝଗଡ଼ା ଲାଗୁଥାଏ, ତ ଆପଣମାନେ କ'ଣ କରିବେ, ତାର ଉପଚାର କ'ଣ? ଘରେ ସବୁବେଳେ ନିୟମିତ ଭାବରେ ଆପଣ ଝୁଣା ଦେବେ। କର୍ପୂରର ଗୋଟେ ଯେଉଁ ଆପଣ କର୍ପୂରର ଗୋଟେ ଲୋବାନ ତିଆରି କରିକି ତାର ଝୁଣା ଦେବେ। ଘର ସବୁବେଳେ ଲୁଣରେ ପୋଛିବେ ଯେତେବେଳେ ପୋଛନ୍ତି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସବୁବେଳେ ଦୁଆର ମୁହଁଟାକୁ ଆପଣ ବହୁତ ସୁନ୍ଦର କରିବେ। ଘରର ଦୁଆର ମୁହଁଟାକୁ ଆପଣ ସୁନ୍ଦର କରିକି ରହିବେ। ଆଉ ତୁଳସୀ ତ ନିଶ୍ଚିନ୍ତ ଆପଣ ଅଗଣାରେ ରଖିବେ। ଆଉ ନିୟମିତ ଭାବରେ ଆପଣ ଯଦି ଗୁଆ ଘିଅରେ ଗୋଟେ ଦୀପଟେ ଲଗେଇବେ ନା, ଆପଣଙ୍କ ଘରେ କେବେ ବି କଳି ଝଗଡ଼ା ଲାଗିବନି। ଆଉ ଗୋଟେ କଥା ମାନିବେ ଯଦି ବହୁତ ଭଲ। ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୁକ୍ତି ଲାଗୁଛି, ତାହେଲେ ଜଣେ କେବେ ସବୁବେଳେ ଚେଷ୍ଟା କରିବେ ଚୁପ୍ ରହି ହେଇଯିବାକୁ। ତାହେଲେ ଆମ ସଂସାରଟା ଆଗକୁ ବଢ଼ିବ ଆଉ ବହୁତ ଭଲରେ ରହିବ। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯଦି ମୋତେ